ଆମେ ଅନେକ ପରାଜୟକୁ ସାମ୍ନା କରିପାରିବା, କିନ୍ତୁ ଆମକୁ ପରାସ୍ତ କରିବା ଉଚିତ ନୁହେଁ। ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ, ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଅଧିକ ଥିବ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରିଥାଏ। ଗତକାଲିକୁ ଆଜିଠାରୁ ଅଧିକ ସମୟ ନେବାକୁ ଦିଅ ନାହିଁ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଭଗବାନ ମୂର୍ତ୍ତି ଗୁଡ଼ିକରେ ନାହାନ୍ତି। ତୁମର ଭାବନା ତୁମର ଭଗବାନ ଏବଂ ଆତ୍ମା ତୁମର ମନ୍ଦିର। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି, ତ ଜାଣିନିଅ, ଦିନେ ତୁମ ପଛରେ ଭିଡ଼ ଜମା ହେବ। ଥରେ ସାହସ କରି ଦେଖ, ଏ ଦୁନିଆ ତୁମକୁ ମୁଣ୍ଡ ଉପରେ ବସେଇବ। ଖୁସି ତୁମ ଆଟିଟ୍ୟୁଡ୍ ଉପରେ ନିର୍ଭର କରିଥାଏ, ତୁମ ପାଖରେ କ'ଣ ଅଛି ନାହିଁ ତାହା ଉପରେ ନୁହେଁ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ସଫଳତାର ଗୋଟିଏ ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟର ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏହି ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ। ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ବରଂ କାମ କରିବାର ପ୍ରଣାଳୀ ସ୍ୱଳ୍ପ କିମ୍ବା ଦୀର୍ଘସ୍ଥାୟୀ ହୋଇଥାଏ। ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ ତାହା କେତେ ଶୀଘ୍ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ, ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ଯେଉଁଠାରୁ ନିଦର ଆସିବା ଶେଷ ହୋଇଯାଏ, ସେଇଠାରୁ ଜୀବନର ଯାତ୍ରା ଆରମ୍ଭ ହୋଇଯାଏ। ଯେତେବେଳେ ଦାୟିତ୍ୱ କାନ୍ଧ ଉପରେ ପଡ଼େ, ଅନେକ ସମୟରେ ପିଲାଦିନକୁ ସ୍ମରଣ କରାଯାଏ। ସ୍ୱାର୍ଥ ଥିବା ଯାଏ ସମସ୍ତେ ନିଜର, ସ୍ୱାର୍ଥ ସରିଗଲେ ସମସ୍ତେ ପର। ଅନ୍ୟାୟରେ ଝରୁଥିବା ଲୁହ ମଣିଷ ସହିପାରେ, ହେଲେ ଦିନରାତି କରୁଥିବା ଭଗବାନ ନୁହେଁ। କର୍ମ ଯେମିତି ବି ହେଉନା କାହିଁକି, ଯେବେ ଯାଏଁ ତୁମେ କର୍ମକୁ ସମ୍ମାନ କରିନାହଁ, ସେତେବେଳ ଯାଏଁ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ଏହା ପଚାରନି କି ଜୀବନ ଖୁସି କେବେ ଦେଇଥାଏ, କାରଣ ସେଇମାନଙ୍କର ମଧ୍ୟ ଅଭିଯୋଗ ଥାଏ ଯାହାକୁ ଜୀବନ ସବୁକିଛି ଦେଇଥାଏ। ଜୀବନରେ ଆମେ ଈଶ୍ୱରଙ୍କ ଆଗେ ବହୁତ କିଛି ମାଗିଥାଉ, କିନ୍ତୁ ସେଥିମଧ୍ୟରୁ କେବେ କେବେ ନିଜ ପିତାମାତାଙ୍କ ପାଇଁ ଲମ୍ବା ଆୟୁଷ ବି ମାଗି ନିଅନ୍ତୁ। ଜୀବନର ସବୁଠାରୁ ବଡ଼ ଉପଯୋଗ ହେଲା, ଏହାକୁ କିଛି ଏମିତି କାର୍ଯ୍ୟରେ ଲଗାଅ ଯାହା ଜୀବନ ଗଲା ପରେ ବି ତାହା ଅମର ରହିବ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ, ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ଜୀବନର ଲମ୍ବା ନୁହେଁ, ବରଂ ଗଭୀରତା ଜରୁରୀ ହୋଇଥାଏ। ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଯାଏ। ପ୍ରାର୍ଥନା ରଦ୍ଦ ହୁଏ ନାହିଁ, କେବଳ ଉଚିତ ସମୟରେ ସ୍ୱୀକାର ହୁଏ। ଲୋକଙ୍କୁ ହରାଇବାକୁ ଡର ନାହିଁ, ଡର ଏ କଥାକୁ କି ଏଠି ଲୋକଙ୍କ ମନ ରଖୁ ରଖୁ ନିଜକୁ ହରେଇ ନ ଦିଅ। ଲୋକେ କ'ଣ କହିବେ, ଏ କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ତୁମେ ତୁମର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କର ନାହିଁ। ଅର୍ଥାତ୍ ତୁମେ ଜୀବନରେ ଏକ ଲକ୍ଷ୍ୟ ରଖ, ନିରନ୍ତର ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ମହାନ ଜୀବନକୁ ହୃଦୟଙ୍ଗମ କର। କିଏ ଜାଣିଛି କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ସମୟର ସଠିକ୍ ବିନିଯୋଗ ନିଜ ହାତରେ ହିଁ ଥାଏ।